ୱାଇଫ୍ ଚଳଚ୍ଚିତ୍ର ଯେଉଁ ପ୍ରସ୍ତୁତ କରାହେଇଛି, ଏଇଟା ପୁରା ସ୍ୱତନ୍ତ୍ର ଭାବେ କହିବି। ବର୍ଷା ପ୍ରିୟଦର୍ଶିନୀକୁ ଧନ୍ୟବାଦ ବି ଦେବି ଯେ ପରିବାର ଏ ଜଗତ ପାଇଁ, ଏ ସମାଜ ପାଇଁ ଗୋଟେ ବଢ଼ିଆ ଚିନ୍ତାଧାରା ଧରି ସେ ଚଳଚ୍ଚିତ୍ରଟି ଆରମ୍ଭ କରିଛି। ୱାଇଫ୍ ଅର୍ଥ WIFE, ଚାରିଟା ଅକ୍ଷର ହୁଏ। ପ୍ରେମ ଚାରିଟା ଅକ୍ଷରରେ ଆରମ୍ଭ ହୁଏ, ସେମିତି ସ୍ତ୍ରୀ ହେଉଛି ଓଡ଼ିଆ ଗୋଟେ ଅକ୍ଷର, ଯେଉଁଟାକୁ ଓମ୍ କହୁଛେ। ଓମ୍କୁ ନେଲେ ସଂସାର ଚାଲେ, ଜଗତ ଚାଲେ। ତେଣୁ ଗୋଟେ ପରିବାରକୁ ଚଲେଇବାକୁ ହେଲେ ପରିବାରର ଜଣେ ମୁଖିଆ ଦରକାର, ଆଉ ମୁଖିଆକୁ ଚଲେଇବାକୁ ହେଲେ ୱାଇଫ୍ ତାର ଦରକାର। ତେଣୁ ୱାଇଫ୍ର ଭୂମିକା ପରିବାର ଚଲେଇବାରେ, ପରିବାର ଗଢ଼ିବାରେ, ଜଗତ ଗଢ଼ିବାରେ ଯେମିତି ଲକ୍ଷ୍ମୀଙ୍କର ଭୂମିକା ଅଛି, ସେମିତି ୱାଇଫ୍ ହେଉଛି ପରିବାରର ଲକ୍ଷ୍ମୀ। ତେଣୁ ତାକୁ ଚଲେଇବାକୁ ହେଲେ ଗୋଟେ ୱାଇଫ୍ ଦରକାର ବା ସ୍ତ୍ରୀ ଦରକାର। ତେଣୁ ଏ ଚଳଚ୍ଚିତ୍ରରେ, ୱାଇଫ୍ ଚଳଚ୍ଚିତ୍ରରେ ଆମେ ଦେଖେଇଛୁ, ସପରିବାର ଆସିବେ, ପରିବାର କେମିତି ଚାଲିବ, ପରିବାର କେମିତି ଆଗକୁ ଯିବ, ସେଇଟା ଆପଣମାନେ ଏଠୁ ଶିଖିବେ। କିନ୍ତୁ ପରିବାର ସହିତ ଆସିଲେ ଶିଖିବେ, ବାପା, ମା, ଭାଇ, ଭଉଣୀ ଆସିବେ। ଆଉ ଆପଣ ୱାଇଫ୍ ଚଳଚ୍ଚିତ୍ର ନାଁ ଶୁଣିଲା ପରେ ଭାବିବେନି ଯେ ହଜବେଣ୍ଡକୁ ବି ଗୁରୁତ୍ୱ ଦିଆଯାଇନି। ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣଙ୍କୁ ଗୁରୁତ୍ୱ ଦିଆଯାଇଛି। ହଜବେଣ୍ଡକୁ ସେମ୍ ଗୁରୁତ୍ୱ ଦିଆଯାଇଛି ଯେତିକି ୱାଇଫ୍କୁ ଦିଆଯାଇଛି। ଯେମିତି କହିଲେ, ଆପଣମାନେ ଯିଏ ଆସିକି ଏ ଚଳଚ୍ଚିତ୍ର ଦେଖିବେ, ସିଏ ୱାଇଫ୍ ମାନେ ବେଶୀ ଆହୁରି ହଜବେଣ୍ଡ ମାନଙ୍କୁ ଭଲ ପାଇବା ଆରମ୍ଭ କରିବେ। ତେଣୁ ଆପଣ ସପରିବାର ଆସନ୍ତୁ। ନୂଆ ବର୍ଷର ଭେଟି, ବର୍ଷା ପ୍ରିୟଦର୍ଶିନୀଙ୍କର ଲେଖା ଆଉ ତାଙ୍କର ସଂଳାପ, ବିଜୟ କାଣ୍ଡେଇ ସାର୍ଙ୍କର ହେଉଛି ପ୍ରଯୋଜନା, ସୁଧାକର ବସନ୍ତ ଆଉ ବବି ଇସଲାମଙ୍କର ନିର୍ଦ୍ଦେଶନା, ଆଉ ଆମେ ତ ସବୁ କଳାକାର ଅଛୁ। ଆପଣମାନଙ୍କୁ ଭରପୁର ହସେଇବୁ, ଖେଳେଇବୁ, କନ୍ଦେଇବୁ ଆଉ ଭଲ ପାଇବା ଦେବୁ। ନୂଆ 2025 ନବବର୍ଷ ଆପଣମାନଙ୍କ ପାଇଁ, ଆପଣଙ୍କ ପରିବାର ଶୁଭରେ ବିତାନ୍ତୁ। ଆଉ ୱାଇଫ୍ ଚଳଚ୍ଚିତ୍ର ଦେଖିବା ପାଇଁ ସପରିବାର ଆସିକି ନୂଆ ବର୍ଷକୁ ସେଲିବ୍ରେଟ୍ କରନ୍ତୁ 3 ତାରିଖ। ନମସ୍କାର।